ଆଜି ଦୋକାନରେ ସବୁ ଜିନିଷ ଚାଖୁ ଚାଖୁ ଡାଲମା ଚାଖିବା ନାଗି ମୋ ସ୍ୱାମୀ ତତଲା ଡାଲମା ମୋ ହାତ ଉପରେ ଉଜାଡ଼ି ଦେଇଦେଇ। ଆଜି ଆପଣ ମାନେ ନିହାତି ଭାବୁଥିବେ, ମମତା ତ ଆମମାନଙ୍କୁ ସବୁବେଳେ ବରା, ଇଡଲି, ଗୁଲଗୁଲା, ପୁରୀ ଏଇ ସବୁ ଛଣାଛଣି ଜିନିଷ ଦେଖାଏ, ମିଲ୍ ତିଆରି ହଉଛି ବୋଲି ମମତା ତ ଆମମାନଙ୍କୁ କେବେ ବି କହିନାହାନ୍ତି। ଆପଣମାନଙ୍କୁ ତ ମୁଇଁ ସତ କହିବି, ମିଛ ତ ମୁଇଁ କେବେ ବି କହିବିନି। ସତ କଥା ହଉଛି, ଜଣେ 10ଟା ମିଲ୍ ନବା ପାଇଁ ବାଧ୍ୟ କରିଦେଲେ ବୋଲି ଇଏ ଆମର ରାଜି ହେଇଥିଲେ। କହୁଛନ୍ତି, ମିଲ୍ ତ ମୁଇଁ କେବେ ବି ରାନ୍ଧିନି, ମୋର ବି ତ ଲୁଣିଆ ହାତ, ଲୁଣ ଠିକ ଅଛି କି ନାହିଁ ଚାଖିକିନି ମତେ କୁହ। ଲୁଣ ତ ପୁରା ଠିକ ଥିଲା। ଆମର କହୁଛନ୍ତି, ସବୁ ତ ଚାଖିଲ, ଡାଲମାଟା କେମିତି ହେଇଛି କୁହ। ଡାଲମାଟା ଚାଖିବା ନାଗି ଦଉଛ, ଗରମ ଅଛି ବୋଲି କହିବ କି ନାହିଁ? ମତେ କହୁଛନ୍ତି, ମୁଇଁ ତ ଘଣ୍ଟାଟେ ହେଲାନି ଡାଲମା ଓହ୍ଲେଇ ସାରିଲିନି, ମୁଇଁ କଣ ଜାଣିଛି କି ଏତେ ତାତି ଦେବ ବୋଲି? ତୋଟା ସତରେ ମୋର ବହୁତ ଜୋରେ ପୋଡୁଥିଲା। ଆଉ ସମ୍ଭାଳି ନ ପାରିକିନି ବାସନ କୁଣ୍ଡିରେ ହାତ ଯାଇକିନି ଗୁଡେଇକିନି ରଖିଲି। ପାଣି କୁଣ୍ଡରୁ ହାତ ବାହାର କରିକିନି ଦେଖିଲା ବେଳକୁ ହାତଟା ପୁରା ମୋର ନାଲି ପଡି ଯାଇଛି। ଏପଟରେ ଦେଖିଲା ବେଳକୁ ଆମ ବରଙ୍ଗ ମନ୍ଦିର ନାକି ଅବଢା କୁଡୁଆ ଆଉଛି। କୁଡୁଆ ସବୁ କୋଉଠୁ ଆଉଛି କହିଲେ ପୁରୀର କୁମ୍ଭାରପଡାରୁ। ଏବେ ଯାକେ ଯଦି ଆମ ଚ୍ୟାନେଲ କୁ ସବସ୍କ୍ରାଇବ କରିନାହାନ୍ତି, କରିଦିଅନ୍ତୁ। ଏବେ ପାର୍ସଲ ପୁରା ରେଡି ହେଇଗଲା। ଭାତ, ଡାଲମାକୁ ଖଟା, ଭଜା, ଶାଗ, ପାମ୍ପଡ, ଏତିକି ଆଇଟମ ରେ ଗୋଟେ ମିଲ୍ସ କୁ ତ ଆମ ଦୋକାନରେ 70 ଟଙ୍କା ନଉଛୁ। ଆଉ ଆପଣଙ୍କ ଏପଟରେ ଏତିକି ଆଇଟମ କୁ କେତେ ଟଙ୍କା ନଉଛନ୍ତି, କମେଣ୍ଟ ରେ ନିହାତି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।